ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆରମ୍ଭ କରିବା ଜାତୀୟ ବିଜ୍ଞାନ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ଶିକ୍ଷକ ମଣ୍ଡଳୀ, ନିମନ୍ତ୍ରିତ ଅତିଥି ଓ ମୋର ସାନ ବଡ଼ ଭାଇ ଭଉଣୀମାନେ ଏବଂ ବିଚାରକ ମଣ୍ଡଳୀ, ଆଜି ହେଉଛି ଫେବୃଆରୀ ମାସ 28 ତାରିଖ ଓ ଏହା ଜାତୀୟ ବିଜ୍ଞାନ ଦିବସ ରୂପେ ବିଦିତ। ବିଶ୍ୱବିଖ୍ୟାତ ସ୍ୱନାମଧନ୍ୟ ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ 1928 ଫେବୃଆରୀ 28 ତାରିଖରେ ରମଣ ଇଫେକ୍ଟସ୍ ବା ରମଣ ପ୍ରଭାବ ନାମରେ ସନ୍ଦର୍ଭ ଉପସ୍ଥାପନା କରିଥିଲେ। ଏହି ଗବେଷଣାକୁ କାଳଜୟୀ କରିବା ପାଇଁ ତଥା ମନେ ରଖିବା ପାଇଁ ଆଜିର ଦିନକୁ ବିଜ୍ଞାନ ଦିବସ ରୂପେ ପାଳନ କରାଯାଉଅଛି। ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ 1888 ନଭେମ୍ବର 7 ତାରିଖ ଦିନ ତାମିଲନାଡ଼ୁର ଆୟୋନପେଟାଠାରେ ଜନ୍ମଗ୍ରହଣ କରିଥିଲେ। ସେ ନୋବେଲ ପୁରସ୍କାର ବିଜେତା ଓ ପ୍ରଥମ ଭାରତରତ୍ନ ପୁରସ୍କାର ପାଇବାର ଗୌରବ ଅର୍ଜନ କରିଛନ୍ତି। 1954 ତାଙ୍କୁ ଭାରତରତ୍ନ ପ୍ରଦାନ କରାଯାଇଥିଲା। ରୁଷିଆର ସର୍ବଶ୍ରେଷ୍ଠ ଲେନିନ୍ ଶାନ୍ତି ପୁରସ୍କାର ସେ ଗ୍ରହଣ କରି ଏକ ବଳିଷ୍ଠ ବ୍ୟକ୍ତିତ୍ୱର ଉଦାହରଣ ପାଲଟିଥିଲେ। ଏହି ମହାନ ଦେଶଭକ୍ତ ବୈଜ୍ଞାନିକଙ୍କର ମୃତ୍ୟୁ ହୋଇଥିଲା 1970 ନଭେମ୍ବର 21 ତାରିଖରେ। ବୈଜ୍ଞାନିକ ଆଇନଷ୍ଟାଇନ୍ ବିଶ୍ୱବାସୀଙ୍କ ଉଦ୍ଦେଶ୍ୟରେ ଥରେ କହିଥିଲେ, ଧର୍ମ ବିନା ବିଜ୍ଞାନ ଅନ୍ଧ ଓ ବିଜ୍ଞାନ ବିନା ଧର୍ମ ପଙ୍ଗୁ। ବାସ୍ତବିକ ବିଜ୍ଞାନ ପୃଥିବୀକୁ ଗୋଟିଏ ଡୋରିରେ ବାନ୍ଧି ରଖିଛି। ମଣିଷ ଦିନେ ଯାହାକୁ କବିର କଳ୍ପନା ମନେ କରି ଆଶ୍ଚର୍ଯ୍ୟ ଚକିତ ଦୃଷ୍ଟିରେ ଦେଖୁଥିଲା ବା ଏକ ଅବାସ୍ତବ ପରିକଳ୍ପନା ମନେ କରି ଚୁପ୍ ରହିଯାଉଥିଲା, ତାହା ଆଜିର ମାନବ ନିକଟରେ ବାସ୍ତବ ଚିତ୍ର। ବିଜ୍ଞାନର ଅମୀୟ ସ୍ପର୍ଶରେ ମଙ୍ଗଳ ଓ ଚନ୍ଦ୍ରପୃଷ୍ଠରେ ମନୁଷ୍ୟ ଖୋଜୁଛି ବାସଭୂମି। ସମୟ ଓ ଦୂରତ୍ୱ ମାନବ ପାଇଁ ଏକ ସଂଖ୍ୟା ମାତ୍ର। ମାନବ ସମାଜର ଉନ୍ନତି ପାଇଁ ବିଜ୍ଞାନ ସାଜିଛି କାମଧେନୁ। ଯୁଗ ଯୁଗର ଅନ୍ଧବିଶ୍ୱାସ ଓ କୁସଂସ୍କାରରୁ ମଣିଷ ମୁକୁଳିଛି। ବିଜ୍ଞାନ ଚିକିତ୍ସା କ୍ଷେତ୍ରରେ ଆଣିଛି ଅଦ୍ଭୁତପୂର୍ବ ପରିବର୍ତ୍ତନ। ଯକ୍ଷ୍ମା, କୁଷ୍ଠ, ବସନ୍ତ, କର୍କଟ, ମଧୁମେହ ଆଦି ପ୍ରାଣଘାତୀ ରୋଗର ନିଦାନ ବିଜ୍ଞାନର ଆଶୀର୍ବାଦ। ରେଳ, ଉଡ଼ାଜାହାଜ, ମୋବାଇଲ, ଟେଲିଫୋନ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦୂରତ୍ୱର ସଂଜ୍ଞା ବଦଳିଛି। କୃଷିକ୍ଷେତ୍ରଠାରୁ ଆରମ୍ଭ କରି ଦ୍ରୁତ ଶିଳ୍ପାୟନ ପର୍ଯ୍ୟନ୍ତ ସବୁଠି ବିଜ୍ଞାନର ଜୟ ଜୟକାର। ଅସଂଖ୍ୟ ବୈଦ୍ୟୁତିକ ଯନ୍ତ୍ରପାତିର ଉଦ୍ଭାବନ ଦ୍ୱାରା ମାନବ ଜୀବନ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଛି। ପ୍ରାକୃତିକ ଦୁର୍ବିପାକ ମଧ୍ୟ ମଣିଷକୁ କବଳିତ କରିପାରୁନାହିଁ। ଭାରତର ପୂର୍ବତନ ବୈଜ୍ଞାନିକ ରାଷ୍ଟ୍ରପତି ଡକ୍ଟର APJ ଅବଦୁଲ କଲାମ ଏକଦା କହିଥିଲେ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ବିଜ୍ଞାନ ଯେ କେବଳ ମାନବ ସମାଜ ପାଇଁ ଆଶୀର୍ବାଦ ଦେଇଥାଏ ତାହା ନୁହେଁ, ବେଳେବେଳେ ଏହା ଅଭିଶାପ ପାଲଟିଯାଏ। ମାନବ ସମାଜକୁ ପରମାଣୁ ବୋମା କ୍ଷଣିକରେ ଧ୍ୱଂସ କରିପାରେ। ଦ୍ରୁତ ଶିଳ୍ପାୟନ ଫଳରେ ନିର୍ଗତ ବିଷାକ୍ତ ଗ୍ୟାସ୍ ପୃଥିବୀର ତାପମାତ୍ରା ବଢ଼ାଇ ଗ୍ଲୋବାଲ ୱାର୍ମିଂ ମଧ୍ୟ କରିପାରେ। ଋତୁଚକ୍ରରେ ପରିବର୍ତ୍ତନ, ବନ୍ୟା, ବାତ୍ୟା, ମରୁଡ଼ି ଭଳି ପ୍ରାକୃତିକ ଦୁର୍ବିପାକ ବାରମ୍ବାର ଦୃଷ୍ଟିଗୋଚର ହେଉଛି। ବିଜ୍ଞାନକୁ ସୃଷ୍ଟି କରିଛି ଏହି ମନୁଷ୍ୟର ଉନ୍ନତ ତୀବ୍ର ମସ୍ତିଷ୍କ। ଏହାର ସଦୁପଯୋଗ ଦେଇଥାଏ ଆଶୀର୍ବାଦ ଓ ଦୁରୁପଯୋଗ ସାଜେ ଅଭିଶାପ। ତେଣୁ ଏହାର ବ୍ୟବହାରକୁ ସୃଜନଶୀଳ ଓ ସକାରାତ୍ମକ ଦିଗରେ ହେବା ଉଚିତ। ଆସନ୍ତୁ ଏହି ଦିବସରେ ଆମେମାନେ ଶପଥ ନେବା, ବିଜ୍ଞାନକୁ କଲ୍ୟାଣମୟୀ କରିବା, ଏହାର ସୁବିନିଯୋଗ କରିବା, ଏହାକୁ ଲଗାମ ଛଡ଼ା ଘୋଡ଼ା ପରି ନିୟନ୍ତ୍ରଣମୁକ୍ତ କରିବା ନାହିଁ। ତେବେ ଦେଶରେ ସତ୍ୟ, ଧର୍ମ ଓ ଶାନ୍ତି ପ୍ରତିଷ୍ଠା ହୋଇପାରିବ ଓ ବିଜ୍ଞାନ ଦିବସ ପାଳନର ମହତ୍ତ୍ୱ ରକ୍ଷା କରାଯାଇପାରିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।